ଆଉ ଭାଇ, ମତେ ପଚାରିଲେ ଭୋଟ କୋଉଠି ଦବ, ମୁଁ କହିଲି ନିଜ ସମ୍ପତ୍ତିରେ ଦବ, ଦେଶ ସମ୍ପତ୍ତିରେ ଭୋଟ ଦବ। କଂଗ୍ରେସ ହଉଛି ଜେଜେବାପା ସମ୍ପତ୍ତି, ବିଜେଡି ହଉଛି ବୋପା ସମ୍ପତ୍ତି, ବିଜେପି ହଉଛି ଜାତୀୟ ସମ୍ପତ୍ତି। ତମେ ଦେଖ, ବିଜେପିର ଯିଏ ବି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇଛନ୍ତି, ସବୁ ଭଲ ଭଲ ନେତା ହେଇଛନ୍ତି। ଅବଦୁଲ କଲାମଠୁ ଧରିକି, ରାମନାଥ କୋବିନ୍ଦଠୁ ଧରିକି ଅଟଳ ବିହାରୀ ବାଜପେୟୀ, ଏମାନଙ୍କର ସମ୍ପତ୍ତି ଯାଞ୍ଚ କର। ଆଉ ଯେତିକ ବିଜେଡିରେ ଅଛନ୍ତି, କଂଗ୍ରେସରେ ଅଛନ୍ତି, ଏମାନଙ୍କର ସମ୍ପତ୍ତି ଯାଞ୍ଚ କର। ମୁଁ କହିଲି, ସବୁବେଳେ ନିଜ ରାଷ୍ଟ୍ର ସମ୍ପତ୍ତି, ରାଷ୍ଟ୍ର ହିତରେ ଭୋଟ ଦିଅ। ଆଉ ଏଇ ଯୋଉ ଜେଜେବାପା ସମ୍ପତ୍ତି, ବୋପା ସମ୍ପତ୍ତି, ଏ ଦଳୀୟ ସମ୍ପତ୍ତିରେ ଭୋଟ ଦିଅନି କେହି ହେଲେ। ବିଜେଡି, ଆପଣମାନେ ତ ଯାଇଛନ୍ତି, ବିଜେଡି ମାନେ ବାପା ଯାହା ଦେଇଛନ୍ତି। ବିଜେଡି ବାପା ବ୍ରାଣ୍ଡ ଲଗେଇକି, ବିଜୁଙ୍କ ବ୍ରାଣ୍ଡ, ବିଜୁ ବାବୁଙ୍କ ଭଳିଆ ମହାନ ନେତାଙ୍କ ବ୍ରାଣ୍ଡ ଲଗେଇକି କେବଳ ଇଏ ନବୀନ ବାବୁ ତାଙ୍କ ବାପାଙ୍କ ନାଁ ବିକ୍ରି ବିକ୍ରି କରି ଚାଲିଛନ୍ତି। ଯଦି ଆପଣ ଭଲ ମାନେ ଚିନ୍ତା କରୁଥିବେ, ଦେଶ ଚିନ୍ତାରେ ଯାଉଥିବେ, ତାହେଲେ ବିଜେପି କି ହିଁ ଦେବେ ଭୋଟ। ଯଦି ଦେଶ ହିତରେ ଚାହୁଁଥିବେ, ଗୋଟେ ଆର୍ମିକି ଯଦି ଭଲ ବୁଟ୍ଟେ ଦେଉଥିବେ, ଆର୍ମିକି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଦେଉଥିବେ, ଆଉ ଭଲ ଯୁଦ୍ଧ ବିମାନ କିଣିବାକୁ ଚାହୁଁଥିବେ, ଦେଶର ସୁରକ୍ଷା ଚାହୁଁଥିବେ, ତାହେଲେ ଆପଣ ବିଜେପିକି ହିଁ ଭୋଟ ଦେବେ। ଏହା ଯଦି ନ କରିପାରୁଛନ୍ତି, ଯଦି କାହାକୁ ନ କହିପାରୁଛନ୍ତି, ବିଜେପି ବଟମ ଯାଇକି ବଦମୂଳରେ ବଟମ ଦବାଇ ଦିଅନ୍ତୁ। ଯଦି ସେତିକ ବି ନ କରିପାରୁଛନ୍ତି, ରାସନ କାର୍ଡ଼ କଟିବା ଘରେ ରାସନ କାର୍ଡ଼ କିଏ ନବୀନ ବାବୁ ଦେଉନାହାନ୍ତି। ରାସନ କାର୍ଡ଼ କିଏ, ଏମାନଙ୍କର ଖାଲି ଜାଲିଆତି ଚାଲିଛି ଏଠି। ରାସନ କାର୍ଡ଼ କାଟିଦେବା ଭୟରେ କାହା କଥା ଶୁଣନ୍ତୁ ନାହିଁ କି ଭତ୍ତା କଟିବ। ଭତ୍ତା ଯଦି ଆନ୍ଧ୍ରାରେ 1200, ହରିୟାଣାରେ 2200, ପଞ୍ଜାବରେ 2000, ତ ଆମର ପଶ୍ଚିମବଙ୍ଗରେ 1500, ତମର କାହିଁ 700? 19 ବର୍ଷ ପରେ 700 କରିବା ମନେ ପଡ଼ିଗଲା? 19 ବର୍ଷ ଯାଏଁ ଥିଲ କୋଉଠି? ଭତ୍ତା ବଢ଼େଇଦେଲ ସବୁ ଲୋକଙ୍କର। ଚାଷୀ କାଳିଆ, କାଳିଆକୁ ରୋକିପାରିବେନି। ନବୀନ ବାବୁ କହିଲେ, ମୁଁ କାଳିଆକୁ ରୋକିପାରିବିନି। କିନ୍ତୁ କାଳିଆ କିଏ ରୋକିବ ଆଜ୍ଞା? କାଳିଆ ସମ୍ପତ୍ତି କି ତ ତମେ ତ ରଖି, ତମେ ହିଁ ରଖିଛ। ଆଉ ନବ ବ୍ରହ୍ମ ତ ତମେ ଚୋରି କରୁଥିଲ। କିନ୍ତୁ କାଳିଆକୁ ତମ ଥିଲେ ଯାକ କାଳିଆର କିଛି ଅସୁବିଧା ହବନି। ଏବେ ତ ଗୋଟେ ଲୋକ ଯାଇକି କ'ଣ ଗାମୁଛା ବାନ୍ଧିକି ପଳେଇଲାଣି ମାନ୍ୟବରରେ, ଉପରେ ଯାଇକି ନେତା ଛିଡ଼ିକି ଗାମୁଛା ବାନ୍ଧିକି ପଳେଇଲାଣି। କିନ୍ତୁ ଆପଣ ଥିଲେ କଳା ସୁରକ୍ଷିତ, କାଳିଆ ସୁରକ୍ଷିତ, ପୁରୀ ବି ସୁରକ୍ଷିତ, ସବୁ ସୁରକ୍ଷିତ। କିନ୍ତୁ ଖଣି ପାଣି ଦାନା କୋଉଟା ବି ସୁରକ୍ଷିତ ରହିବନି। ତମେ ବି ତ ସୁରକ୍ଷିତ ନୁହଁ। ଆଉ ତମ ମାଇକ୍ରୋଫୋନ ନେଇଯାଉଛି ଛଡ଼େଇକି, ଭାଷଣ ଦେଲା ବେଳକୁ ତମର ଚଙ୍ଗୁ ମଙ୍ଗୁ 2 ଜଣ ପଡ଼ିଶା ଘରୁ ନେଇଯାଉଛନ୍ତି ମାଇକ୍ରୋଫୋନ ଛଡ଼େଇକି। ଆଉ ତମେ କ'ଣ ସୁରକ୍ଷିତ ଅଛି ଯେ ତମକୁ ଟେକିକି ନେବାକୁ ପଡୁଛି, ତମକୁ ଧରିକି ନେବାକୁ ପଡୁଛି ମଞ୍ଚକୁ? ଇଆଡ଼େ କହୁଛନ୍ତି ନା, ନୟାଗଡ଼ ଆସିଥିଲା, କହିଲ ନୟାଗଡ଼ିଆ ଭଲ ଲୋକ, ଭାଷଣ ଦେଇକି ନୟାଗଡ଼ିଆ ଭଲ ଲୋକ କହିଲ ଦେଖି। ଠିକ୍ ଅଛି, ମୁଁ ବିଜେଡ଼ିକୁ ଭୋଟ ଦେବି। ଆମ ମୁଖ୍ୟମନ୍ତ୍ରୀ ଯଦି 30ଟା ଜିଲ୍ଲାର ନାଁ ଖାଲି କହିଦେବେ, ବିନା କାଗଜ ଦେଖିକି 30ଟା ଜିଲ୍ଲାର ନାଁ କହିଦେବେ, ମୁଁ ମୁଖ୍ୟମନ୍ତ୍ରୀ ଭୋଟ ଦେଇଦେବି। କିଛି ଦରକାର ନାହିଁ। ଜନଗଣ ମନ ଅଧି ବୋଲନ୍ତୁ, ଜନଗଣ ମନ ମନ ଅଧି, ଜାତୀୟ ସଙ୍ଗୀତ ବୋଲନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ବୋଲି ତ ପାରିବେନି। ଆଉ ମୋର ଯୋଉ କହିଲା ବେଳେ 4 ବର୍ଷ 5 ବର୍ଷର ଛୁଆ ଯେଉଁମାନେ ସ୍କୁଲକୁ ଯାଉଛନ୍ତି, ସେ 30ଟା ଜିଲ୍ଲାର ନାଁ କହୁଛି।